ବୃନ୍ଦାବନ ଯେଉଁଠି ପ୍ରତିଟି ଧୂଳି କଣାରେ କୃଷ୍ଣ ପ୍ରେମର ସୁବାସ ଅଛି। କିନ୍ତୁ ଆଜି ଆମେ ଆପଣଙ୍କୁ ନେଇଯିବୁ ଏମିତି ଏକ ଜାଗାକୁ ଯାହାର ମାହାତ୍ମ୍ୟ ସବୁଠୁ ନିଆରା। ଆମେ ପହଞ୍ଚିଥିଲୁ ଶ୍ରୀ ରାଧାରାଣୀଙ୍କର ସବୁଠୁ ପ୍ରିୟ ସ୍ଥାନ ରାଧାକୁଣ୍ଡରେ ଅଦ୍ଭୁତ ଏକ ରାତିର ଅନୁଭୂତି ସାଉଁଟିବା ପାଇଁ। ରାତିର ଅନ୍ଧାର ବଢ଼ିବା ସହିତ ଏଠାକାର ବାତାବରଣ ଆହୁରି ଭକ୍ତିମୟ ହୋଇ ଉଠୁଥିଲା। ସେହି ନିଶବ୍ଦ ରାତିରେ ହଜାର ହଜାର ଭକ୍ତ ଭାବ ବିହ୍ୱଳ ହୋଇ ରାଧାକୁଣ୍ଡର ପରିକ୍ରମା କରୁଥିଲେ। ସେଠାକାର ଗଳି କନ୍ଦିଗୁଡ଼ିକର ଶୈଳୀ ସମ୍ପୂର୍ଣ୍ଣ ଅଲଗା। ଯେମିତି ପ୍ରତିଟି ଗଳି ଆପଣଙ୍କୁ କୌଣସି ଏକ ପୌରାଣିକ ଯୁଗକୁ ନେଇଯିବ। ପ୍ରତିଟି ପାହୁଣ୍ଡରେ କେବଳ ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଥିଲା, ରାଧେ ରାଧେ। କିନ୍ତୁ ଆମ ଯାତ୍ରାର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଏବଂ ଆକର୍ଷଣ ଅପେକ୍ଷା କରିଥିଲା ରାଧାକୁଣ୍ଡ ଘାଟରେ। ରାତ୍ରିର ନିର୍ଜନତା ଭିତରେ ହଠାତ୍ ଆରମ୍ଭ ହେଲା ଏକ ଦେବୀ ଆଲୋକର ଖେଳ, ଲାଇଟ୍ ଶୋ। ରଙ୍ଗ ବିରଙ୍ଗର ଆଲୋକମାଳାରେ ଝଲସି ଉଠିଲା ପବିତ୍ର କୁଣ୍ଡର ଜଳରାଶି। ସେହି ଆଲୋକ ଏବଂ ଆଧ୍ୟାତ୍ମିକତାର ମିଶ୍ରଣ ମନକୁ ଏକ ଅଲୌକିକ ଶାନ୍ତି ଦେଉଥିଲା। ଏମିତି ଲାଗୁଥିଲା ସତେ ଯେମିତି ଶ୍ରୀରାଧା ଏବଂ କୃଷ୍ଣଙ୍କର ପ୍ରେମ ରଙ୍ଗ ସାରା ପରିବେଶରେ ବିଛେଇ ହୋଇ ପଡ଼ିଛି। ଯଦି ଆପଣ ବୃନ୍ଦାବନ ଆସୁଛନ୍ତି ତେବେ ରାଧାକୁଣ୍ଡର ଏହି ରାତିର ରୂପ ଦେଖିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ଆମର ଏହି ଅନୁଭୂତି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। प्रेम से बोलो राधे राधे।